ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଥମେ ନଜର ପକାଇବା ହେଡ୍‌ଲାଇନ୍ସ ଉପରେ। ବାତ୍ୟା ୟଶ ଯୋଗୁଁ କେତେ ହୋଇଛି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ସାତ ଜଣିଆ କେନ୍ଦ୍ରୀୟ ଟିମ୍ ଆଜି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ତଳମୁହାଁ କରୋନା ଗ୍ରାଫ ଦେଶରେ ଦିନକରେ 1,636 ନୂଆ ଆକ୍ରାନ୍ତ। ରାଜ୍ୟରେ 6,118 ପଜିଟିଭ। କଟକରୁ ସର୍ବାଧିକ 640 ଆକ୍ରାନ୍ତ ଗଲା ଆଉ 41 ଜୀବନ। ମୃତ୍ୟୁ ସଂଖ୍ୟା 3,005। ପ୍ରାୟ ଦେଢ଼ ମାସ ପରେ ଆଜିଠୁ ଦିଲ୍ଲୀରେ ଆରମ୍ଭ ଅନଲକ। ତିନି ସପ୍ତାହ ପରେ ମେଟ୍ରୋ ସେବା ଆରମ୍ଭ। କେବଳ 50% ଯାତ୍ରୀ ମେଟ୍ରୋରେ ବସିପାରିବେ। ମଲ୍, ଜିମ୍, ସୁଇମିଂ ପୁଲ, ସିନେମା ହଲ୍, ମନୋରଞ୍ଜନ ପାର୍କ ବନ୍ଦ। କେନ୍ଦୁଝର ବଲାଣୀ ଅଞ୍ଚଳରେ ଜଘନ୍ୟ କାଣ୍ଡ। ଶାଳୀକୁ କୁରାଢ଼ିରେ ହାଣି ହତ୍ୟା ପରେ 200 ଫୁଟ ଖାଲକୁ ଫିଙ୍ଗିଦେଲା ଭିଣେଇ। ଶାଶୁର ହାତ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ଫେରାର, ମୃତଦେହ ଖୋଜୁଛି ପୋଲିସ। ଏବଂ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ଗଞ୍ଜାମ ଉତ୍ତର ଘୁମୁସର ଢଉପଲି କାଜୁ ଜଙ୍ଗଲରୁ ମୃତଦେହ ଠାବ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା। ବନ ବିଭାଗର ତଦନ୍ତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାତ୍ୟା ୟଶ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ଭଗବାନଙ୍କର ନେତୃତ୍ୱରେ ଆସିଥିବା ସାତ ଜଣିଆ ଟିମ୍। ଏ ଟିମ୍ ଆଜି ଦୁଇଟି ଭାଗରେ ବିଭକ୍ତ ହୋଇଛି, ବାତ୍ୟାଞ୍ଚଳ ଗସ୍ତ କରିଛି। ବାତ୍ୟା ସମୀକ୍ଷା ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ସେଣ୍ଟ୍ରାଲ ଟିମ୍। ସକାଳ 10:30 ସମୟ ପୋଲିସ ଲାଇନ ରିଜର୍ଭ ପଡ଼ିଆରେ ପହଞ୍ଚି ସେଠାରେ ଚାରି ଜଣିଆ ଟିମ୍ ସର୍କିଟ୍ ହାଉସ୍ ଯାଇଥିଲେ। ସେଠାରୁ ପ୍ରତିନିଧି ଦଳ ସଦର ବ୍ଲକ ସାର୍ଥା, ଚାନ୍ଦିପୁର, ବଳରାମଗଡ଼ି, ବାତ୍ୟା ଅଞ୍ଚଳର ପରିଦର୍ଶନ କରିବା ପରେ ବାହାନଗା ଏବଂ ସୋର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହୁଛି। ତେବେ ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ଭଗବାନଙ୍କ ନେତୃତ୍ୱରେ ଆସିଥିବା ଏ ଟିମ୍ରେ ଅଛନ୍ତି କୈଳାସ କୁମାର, ଶିଶିର ପ୍ରଧାନ ଏବଂ ଦିଗାମ୍ବର ସ୍ୱାଇଁ। ଏମାନେ ବାତ୍ୟା ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରି ସରକାରଙ୍କୁ ପ୍ରଦାନ କରିବେ। ଚାରି ଜଣିଆ ଟିମ୍ ପ୍ରଥମେ ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି, ଅନ୍ୟ ତିନି ଜଣିଆ ଟିମ୍ ଭଦ୍ରକ ଗସ୍ତରେ ଯାଇଛନ୍ତି। ଆଜି ଏ ଦୁଇ ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ଆସନ୍ତାକାଲି ବାଲେଶ୍ୱର ଯାଇଥିବା ଟିମ୍ ମୟୂରଭଞ୍ଜ, ଭଦ୍ରକ ଯାଇଥିବା ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଏ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବାଲେଶ୍ୱର ଭଦ୍ରକ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଗସ୍ତ, ଆସନ୍ତାକାଲି ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଟିମ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏମାନେ ବାତ୍ୟାଞ୍ଚଳ ଗସ୍ତ କରିବେ ଏବଂ ପରିଦର୍ଶନ କରିବେ କିଭଳି ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିଛି ନା ନାହିଁ। କାରଣ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଯେତେବେଳେ ବାତ୍ୟାର ସମୀକ୍ଷା କରିଥିଲେ, ତାପରେ 500 କୋଟିର ସହାୟତା ରାଶି ମଧ୍ୟ ଘୋଷଣା କରିଥିଲେ। ତ ବର୍ତ୍ତମାନ ଲୋକଙ୍କ ପାଖରେ କେତେ ସୁବିଧା ପହଞ୍ଚିଛି, ଲୋକମାନେ କ୍ଷତିଗ୍ରସ୍ତ ଅଞ୍ଚଳରେ କିଭଳି ଭାବରେ ରହୁଛନ୍ତି, ସେ ସବୁର ସମୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଭଦ୍ରକ ମାନେ ଆଜି ଦୁଇଟି ଟିମ୍କୁ ଦୁଇଟି ଭାଗରେ ବିଭକ୍ତ କରି ଦିଆଯାଇଛି। ଗୋଟିଏ ଟିମ୍ ଚାରି ଜଣ ସଦସ୍ୟଙ୍କୁ ନେଇ, ଅନ୍ୟ ଟିମ୍ ତିନି ଜଣ ସଦସ୍ୟଙ୍କୁ ନେଇ, ମୋଟ ସାତ ଜଣ ଆସିଛନ୍ତି। ଏବଂ ଏ ଗସ୍ତରେ ଆଜି ବାଲେଶ୍ୱର ଭଦ୍ରକ ପରିଦର୍ଶନ, ଆସନ୍ତାକାଲି ମୟୂରଭଞ୍ଜ କେନ୍ଦ୍ରାପଡ଼ାର କାର୍ଯ୍ୟକ୍ରମ ରହୁଛି। ତେବେ ବାତ୍ୟା ୟଶ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ଭଗବାନଙ୍କ ନେତୃତ୍ୱରେ ଆସିଥିବା ସାତ ଜଣିଆ ଟିମ୍। ଟିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ରେ ଚାରି, ଅନ୍ୟ ଟିମ୍ରେ ତିନି ଜଣ ସଦସ୍ୟ ଅଛନ୍ତି। ତା ସହିତ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଜି ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଭଦ୍ରକ ପରିଦର୍ଶନ, ଆସନ୍ତାକାଲି ବାଲେଶ୍ୱର ଯାଇଥିବା ଟିମ୍ ଯିବ ମୟୂରଭଞ୍ଜ, ଭଦ୍ରକ ଯାଇଥିବା ଟିମ୍ ଯିବ କେନ୍ଦ୍ରାପଡ଼ା। ଏଭଳି ଭାବରେ ଯେଉଁ ଚାରି ମୁଖ୍ୟ କ୍ଷତିଗ୍ରସ୍ତ ଜିଲ୍ଲା ୟଶ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଖକୁ ଗସ୍ତ କରାଯିବ। ଲୋକମାନେ କିଭଳି ସୁବିଧା ସୁଯୋଗ ପାଇଛନ୍ତି ତାର ତଦାରଖ କରାଯିବ ଏବଂ ତାପରେ ପରବର୍ତ୍ତୀ ସମୟରେ ରିପୋର୍ଟ ଦେବ ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୟ ମାଲିକ ବାଲେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆଜି ଟିମ୍ କୋଉ କୋଉ ଜାଗା ଗସ୍ତ କରିଥିବା ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ମୃତିଲଗ୍ନ, ବର୍ତ୍ତମାନ 10:30 ମିନିଟ୍ ସମୟରେ ବର୍ତ୍ତମାନ ବାଲେଶ୍ୱରର ହେଲିକପ୍ଟର ଯୋଗେ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ପ୍ରଥମେ ସେ ଯେଉଁ ବାତ୍ୟାରେ ପ୍ରଭାବିତ ହୋଇଥିବା ବିଶେଷ କରିକି ଯେଉଁ ବାଲେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଅଛି ସେଇ ତାହାରି ଅଭିମୁଖେ ବର୍ତ୍ତମାନ ଯାତ୍ରା କରିସାରିଲେଣି ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟିମ୍ ରହିଛନ୍ତି ସେ ବର୍ତ୍ତମାନ ସାର୍ଥା ମୁହାଣରେ ପହଞ୍ଚିଛନ୍ତି ଏବଂ ସାର୍ଥା ମୁହାଣ ଯେଉଁ ଉପକୂଳବର୍ତ୍ତୀର ଅଞ୍ଚଳ ଲୋକମାନେ ଅଛନ୍ତି, ଯେଉଁ ସମୁଦ୍ର ପାଣିରେ ଯେଉଁମାନଙ୍କର ବିଶେଷ ଭାବରେ କ୍ଷୟକ୍ଷତି ଘଟିଥିଲା ସେଠାରେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ଯେଉଁ ମୁଖ୍ୟ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ରହିଛନ୍ତି ଏବଂ ତାପରେ ପରେ ଯେଉଁ ବାଲେଶ୍ୱର ସୋର ବାହାନଗା ଅଞ୍ଚଳକୁ ଗସ୍ତ କରିବେ ଏବଂ ଏହାପରେ ମୟୂରଭଞ୍ଜ ଯିବାର ଯେଉଁ ସୂଚନା ରହିଛି ସ୍ମୃତିଲଗ୍ନ। ନିଶ୍ଚିତ ଭାବରେ ଆସନ୍ତାକାଲି ମୟୂରଭଞ୍ଜ ଯିବାର ସୂଚନା ରହିଛି, କିନ୍ତୁ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚି ପାରିଛି, ଯାହା ସୁବିଧା ସୁଯୋଗ ଯୋଗାଯାଇଥିଲା, ଯାହା ସହାୟତା ରାଶି ପ୍ରଦାନ କରାଯାଇଥିଲା, ସେ ସବୁର ସମୀକ୍ଷା ଆଜି କରାଯିବ। ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଶୁଣାଯାଉଛି ସଞ୍ଜୟ। ନିହାତି ଭାବେ ସ୍ମୃତିଲଗ୍ନ, ଦେଖନ୍ତୁ ରାଜ୍ୟ ସରକାର ଯେତେବେଳେ ବାତ୍ୟା କିଭଳି ଭାବରେ ମୁକାବିଲା କରାଯିବ ଏହା ଉପରେ ଯେତେବେଳେ ବୈଠକ ଘନ ଘନ ଆରମ୍ଭ କରିଥିଲେ, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଥିଲା ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଏହାପରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକ ବ୍ୟାପକ ଭାବରେ ଗୁରୁତ୍ୱ ଦିଆଯାଇଥିଲା। କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ ଯେଉଁ ବାତ୍ୟା ପରେ ପରେ ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ ଏବଂ ବାତ୍ୟାର ଯେଉଁ ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ସମୀକ୍ଷା କରିବା ପରେ 500 କୋଟିର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଥିଲେ ଏବଂ ଏହା ପୂର୍ବରୁ ଯଦି ଆମେ ଦେଖିବା 641,60,00,000 ଟଙ୍କା NDRF ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ NDRF ପାଣ୍ଠିରେ ମଧ୍ୟ 1,198,00,000 ଟଙ୍କା ଥିଲା ଏବଂ ସର୍ବମୋଟ ଯଦି ଆମେ କୁହାଯିବା ତାହେଲେ 2,339,00,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଯାହା ମହଜୁଦ ହୋଇକି ରହିଛି। କିନ୍ତୁ ଏହାପରେ ରାଜ୍ୟ ସରକାର କିଭଳି ଭାବରେ ଯେଉଁ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଏ ବାତ୍ୟା ପରେ ପରେ ଲୋକମାନେ ବିଭିନ୍ନ ଅଭିଯୋଗ ଆଣିଥିଲେ କି ତାଙ୍କୁ ରିଲିଫ୍ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ପାନୀୟ ଜଳର ଅଭାବ ଦେଖିବାକୁ ମିଳିଛି ଏବଂ ଦୀର୍ଘ ଦିନ ଧରି ଅଭିଯୋଗ ସାମ୍ନାକୁ ଆସିଥିଲା। ଅଭିଯୋଗରେ କେତେ ସତ୍ୟତା ଅଛି ତାର ମଧ୍ୟ ତଦାରଖ କରାଯିବ ଏବଂ କିଭଳି ଭାବରେ କ୍ଷତିଗ୍ରସ୍ତ ସୁବିଧା ପାଇପାରିଛନ୍ତି କି ନାହିଁ, କେମିତି ରହୁଛନ୍ତି, ସେ ସବୁ କଥାର ଟିକିନିକ ଅନୁଧ୍ୟାନ କରାଯିବ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ସଞ୍ଜୟ ମହାଲିକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରୀୟ ଟିମ୍ର ବାଲେଶ୍ୱର ଗସ୍ତ ବାବଦରେ ଆପଣ ଅଧିକ ତଥ୍ୟ ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା, କୋଭିଡ୍ ନିୟମକୁ ଦୁଇଦିନିଆ ସଟ୍ଡାଉନ୍ ଖୋଲିବା ପରେ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ବଜାରରେ ନାହିଁ ନଥିବା ଭିଡ଼, ଲକଡାଉନରେ କେବଳ 500 ମିଟର ଭିତରେ ଲୋକମାନେ ପାଦରେ ଚାଲି ଚାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଅନୁମତି ଅଛି, କିନ୍ତୁ ବାସୁଦେବପୁର ପ୍ରଶାସନର କୋହଳ ମନୋଭାବ ପାଇଁ ବାସୁଦେବପୁର ବଜାରରେ ହଜାର ହଜାର ଗାଡ଼ି ମଟରରେ ଭିଡ଼ ଜମିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ କୌଣସି ଦୃଷ୍ଟିରୁ ଆପଣଙ୍କୁ ଲାଗିବନି ଯେ ଇଏ ହେଉଛି ଲକଡାଉନର ସମୟ, ବାସୁଦେବପୁରରେ ଲକଡାଉନ ଚାଲିଛି, ରାଜ୍ୟରେ ଲକଡାଉନ ଚାଲିଛି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଠି ହଜାର ହଜାର ଗାଡ଼ି ମଟର ଭିଡ଼ ଜମିଛି, ସାମାଜିକ ଦୂରତାର ପ୍ରଶ୍ନ ଉଠୁନାହିଁ, ଦୀର୍ଘ ସମୟ ଧରି ବଜାରରେ ନାହିଁ ନଥିବା ଭିଡ଼, ଫଳରେ ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଠିଆ ହୋଇ ରହିଲା, ପୋଲିସ ଉପସ୍ଥିତ ଥାଇ ମଧ୍ୟ ନିରବ ଦ୍ରଷ୍ଟା। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଶାନ୍ତ ଦାସ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଶାନ୍ତ, କୋଉ ଆଧାରରେ ଚିତ୍ର ସାମ୍ନାକୁ ଆସୁଛି? ଗୋଟିଏ ପକ୍ଷରେ ଆମେ ସଂକ୍ରମିତଙ୍କ ସଂଖ୍ୟା କମେଇବା ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି, ବର୍ତ୍ତମାନ ସମୟରେ ଏହି ଚିତ୍ର ଯେଉଁ ସାମ୍ନାକୁ ଆସୁଛି, ନା ସୋସିଆଲ ଡିଷ୍ଟାନ୍ସିଂ ଅଛି, ନା ଗାଡ଼ି ମଟର ଯାହା ପାଦଚଲା ରାସ୍ତା କୁହାଯାଉଥିଲା, ନା ଗାଡ଼ି ମଟର ଭିଡ଼ କମ୍ ରହିଛି, ପୋଲିସ ପ୍ରଶାସନ କରୁଛି କ'ଣ? ନାଇଁ ଦେଖନ୍ତୁ, ଇଏ ଇଏ ଯୋଉ ଭିଜୁଆଲ ର ସ୍ପଷ୍ଟ ଭାବେ ବୟାନ କରୁଛୁ, ଇଏ ଯୋଉ ଚିତ୍ରରୁ ଆପଣ ଦେଖିପାରୁଥିବେ କେହି ବି ବର୍ତ୍ତମାନ ଇଏ ଯୋଉ ନିୟମକୁ କୋଭିଡ ନିୟମକୁ ମାନିବା ପାଇଁ ନାରାଜ ଅଛନ୍ତି, କାହିଁକିନା ଯୋଉ ବର୍ତ୍ତମାନ ଲକଡାଉନ ବୃଦ୍ଧି କରୁଛନ୍ତି ବର୍ତ୍ତମାନ, ତା ଦ୍ୱାରା କେବଳ ପାଦଚଲା ଆସିବେ, 500 ମିଟର ଭିତରେ ଯୋଉ ଲୋକମାନେ ଥିବେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ପୋଲିସ ହଉ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଯାହା ଯୋଉ କଟକଣା ଯୋଉ କୋହଳ ମନୋଭାବ ରହିଛି, ସେଥିପାଇଁ ବର୍ତ୍ତମାନ ବାସୁଦେବପୁରର ଭିଡ଼ ଆପଣ ଚିତ୍ରରୁ ଜାଣିପାରୁଥିବେ, ତେଣୁ ଏବେ ବି ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଅଲଗା କୌଣସି ଅଲଗା କିଛି ଦୋକାନ ମଧ୍ୟ ଖୋଲା ରହୁଛି, ଯୋଉଟାକି ଦେଖୁଥିବେ ଯୋଉ କିଛି ଲୁଗା ଦୋକାନ ହଉ କିମ୍ବା ଯୋଉ ଅନ୍ୟାନ୍ୟ ଦୋକାନ ସବୁ ରହିଛି ସେମାନେ ବି ଖୋଲିକି ରହିଛନ୍ତି, କାହିଁକିନା ଏମାନେ ସବୁ କେବଳ ଯୋଉ ଚେକିଂ କେବଳ ରହିଛନ୍ତି, ଯୋଉ କିଛି ଦୋକାନ ମଧ୍ୟ ବର୍ତ୍ତମାନ ଫିଲ୍ କରିଛନ୍ତି, ତଥାପି ବି ଏ ଭିଡ଼ ଦେଖିବେ ଯୋଉଟାରେ କି ଆମ୍ବୁଲାନ୍ସ ମଧ୍ୟ ଗୋଟେ ଅଧଘଣ୍ଟା ପାଖାପାଖି ଧରିକି ଜାମ୍ ହେଇକି ରହିଛି। ଏ ଦୃଶ୍ୟ ଦେଖିଲେ ଜମା ଲାଗୁ
ନାହିଁ ଯେ ରାଜ୍ୟରେ ଲକଡାଉନ୍ ଚାଲିଛି ପ୍ରଥମ କଥା ଏବଂ ଦ୍ୱିତୀୟ କଥା ହେଉଛି ଆମ୍ବୁଲାନ୍ସ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛି ସେଠାରେ ଥିବା ରୋଗୀ ମଧ୍ୟ ଚିକିତ୍ସା ଅପେକ୍ଷାରେ ରହିଥିବେ ତ ପୋଲିସ ପ୍ରଶାସନ ନୀରବ ଦୃଷ୍ଟା ସାଜିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି କାହିଁକି ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ ପାୱାର ତ ଦିଆଯାଇଛି ନା ଫାଇନ୍ ଆଦାୟ କରାଯିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅମାନିଆଙ୍କୁ ସାବାଡ଼ କରାଯିବ ତେବେ ପୋଲିସ କାହିଁକି ଚୁପ୍ ରହିଛି ନାଇଁ ସେ କଥା ତ ବୁଝାପାରୁନି କାହିଁକିନା ସେଠି ପାଖରେ ଯୋଉ ଡ୍ୟୁଟିରେ ଯୋଉମାନେ ଅଛନ୍ତି ଆମେ ଦେଖୁଥିଲେ ସେମାନେ ବସିଛନ୍ତି ତାଙ୍କରି ସାମ୍ନାରେ ଯୋଉ ଦୀର୍ଘ ଏକ ଘଣ୍ଟା ଧରିକି ଜାମ୍ ରହିଥିଲା ଲୋକମାନେ ଯୋଉ ରାସ୍ତା ପାର୍ଶ୍ୱରେ ଯୋଉ ଉଠା ଦୋକାନୀ ମଧ୍ୟ ପ୍ରବଳ ଯୋଉଭଳିଆ ଭାବେ ଚିତ୍ର ଦେଖୁଥିଲେ ଯୋଉଭଳିଆ ଭାବେ ବସିଛନ୍ତି ନାଇଁ ନଥିବା ଗୋଟେ ସେଥିପାଇଁ ଲାଗି ରହିଥିଲା ଯୋଉ ଆମ୍ବୁଲାନ୍ସରେ ରୋଗୀମାନେ ଇଏ ଗୋଟେ ଦୁଃଖଦ ଘଟଣା ସେ ତା ଭିତରେ ଜଣେ ରୋଗୀ ମଧ୍ୟ ଥିଲେ ଯୋଉ ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଲାଗିଥିଲା କିଏ କେମିତି ଆଗେ ଯିବ ବାହାରିବ ଏ ଗଳି ଭିତରୁ ଏ ଗହଳି ଭିତରୁ କିଏ କେମିତି ଆଗେ ବାହାରିବ ସେଥିପାଇଁ ପ୍ରତିଯୋଗିତା ତାଙ୍କ ଭିତରେ ଲାଗିଥିଲା ସମସ୍ତେ ଭୁଲି ଯାଇଥିଲେ ଯେ କି ଆମ୍ବୁଲାନ୍ସ ଭିତରେ ଜଣେ ରୋଗୀ ଅଛି ସେ ଆମ୍ବୁଲାନ୍ସ କୁ ମଧ୍ୟ ଛାଡି ନଥିଲେ ଯାହାଫଳରେ ଆମେ କିଛି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲୁ ତାପରେ ପୋଲିସ କର୍ମଚାରୀ ମାନେ ଆସିକି ସେମାନେ ମଧ୍ୟ ନାକଦମ ହେବାକୁ ପଡିଥିଲେ ଦୁଃଖଦ ଚିତ୍ର ନା ଲୋକ ମାନୁଛନ୍ତି ନା ପୋଲିସ ସେମାନଙ୍କୁ ମନେଇବା ପାଇଁ ତାଗିଦ କରିବା ପାଇଁ ଚେଷ୍ଟା କରିଛି ପୋଲିସ ନିରବ ଦ୍ରଷ୍ଟା ସାଜିଛି ଲୋକ ମଧ୍ୟ ସାଧାରଣ ଯାହା ଜ୍ଞାନ ରହିଛି ତାହା ଭୁଲି ଯାଇଛନ୍ତି ବର୍ତ୍ତମାନ ସମୟରେ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ବାରମ୍ବାର ସଚେତନ କରାଯାଉଛି ତଥାପି ଏ ଚିତ୍ର ଯାହା ସାମ୍ନାକୁ ଆସୁଛି ଏବଂ ତାପରେ ଯଦି ଏକ୍ସପେକ୍ଟ କରାଯାଉଛି ରାଜ୍ୟରେ ସ୍ଥିତି ସ୍ୱାଭାବିକ ରହିବ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ରହିବ ଏହାଠୁ ଦୁଃଖଦ ଖବର ଆଉ ନଥାଇପାରେ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ପ୍ରଶାନ୍ତ ଆମର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମୟ ଛୋଟିଆ ବ୍ରେକ୍ର ବ୍ରେକ୍ ପରେ ଫେରିବା ଦେଖିବା ଦେଶରେ କ'ଣ ରହିଛି କରୋନା ଷ୍ଟାଟସ୍ ଯୁବ ବିଜେପି ସଭାପତି ରାଶେଷ ଆଚାର୍ଯ୍ୟଙ୍କ ପ୍ରେସମିଟ୍ ନଜର ପକାଇବା ଗତ ଏପ୍ରିଲ 17 ତାରିଖ ଦିନ ଟିକା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ର ସରକାରଙ୍କୁ ନବୀନ ବାବୁ ଚିଠି ଲେଖିଲେ ଯେ ଖୋଲା ବଜାରରେ ଟିକାର ବ୍ୟବସ୍ଥା କରାଯାଉ ଖୋଲା ବଜାରରେ ଟିକା ମିଳୁ ଏବଂ ତାପରେ ପରେ ଏପ୍ରିଲ 25 ତାରିଖ ଦିନ ନବୀନ ବାବୁ ନିଜେ ଟ୍ୱିଟ୍ କରିଛନ୍ତି ଟ୍ୱିଟ୍ କଲେ ଯେ 2,000 କୋଟି ଟଙ୍କା ଏ ଟିକା ବାବଦରେ ଖର୍ଚ୍ଚ କରାଯାଇଛି ଅର୍ଡ଼ର ଦିଆଯାଇଛି 18 ରୁ 44 ବର୍ଷ ବୟସ ଥିବା ଯୁବକ ବନ୍ଧୁମାନଙ୍କ ପାଇଁ ଟିକାର ଅସୁବିଧା ରହିବ ନାହିଁ ସମସ୍ତଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯିବ ଏବଂ ସେ ଭିତରେ କହିଲେ ଯେ ମୁଁ ନିଜେ ଆଶ୍ୱସ୍ତ କରୁଛି ଯେ ବଜାରରୁ ପ୍ରାୟ 2 କୋଟି ଟିକା ଓଡ଼ିଶା ସରକାର ଅର୍ଡ଼ର କରିସାରିଛି ବୋଲି ଏହାପରେ ପରେ ମଇ ମାସରେ ଭୁବନେଶ୍ୱରରେ ଟ୍ରାଏଲ ରନ୍ରେ ଟିକା ବ୍ୟବସ୍ଥା କଲେ ଆମେ ସେତେବେଳେ ବି ସମସ୍ତ ଯୁବକମାନଙ୍କ ପାଇଁ ଟିକା ପାଇଁ ଯୁବମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲୁ ଏବଂ ଆମେ ଅନୁରୋଧ କରିଥିଲୁ ଯେ ସମସ୍ତ ଯୁବକ ଓଡ଼ିଶାର ସମସ୍ତ ଯୁବକ ଟିକା ପାଇବା ପାଇଁ ହକଦାର ଏବଂ ଆପଣ 25 ଏପ୍ରିଲରେ କହିଥିଲେ ଯେ ସମସ୍ତଙ୍କୁ ଟିକା ଦିଆଯିବ ଟିକା ଅର୍ଡ଼ର କରାଯାଇସାରିଛି ସେଥିପାଇଁ ଆମେ ଲେଖିଥିଲୁ ଯେ ସମସ୍ତଙ୍କୁ ସବୁ ଜିଲ୍ଲାରେ ଟିକାର ବ୍ୟବସ୍ଥା କରାଯାଉ ଏହାପରେ ପରେ 2 ଫେଜ୍ରେ ପ୍ରଥମେ ଫାଷ୍ଟ ଫେଜ୍ରେ ଭୁବନେଶ୍ୱର ପରେ କଟକ ବ୍ରହ୍ମପୁର ସମ୍ବଲପୁର ରାଉରକେଲା ଖୋର୍ଦ୍ଧା ପୁରୀ ବରଗଡ଼ ଭବାନୀପାଟଣା କୋରାପୁଟ ନବରଙ୍ଗପୁର ଏବଂ କେନ୍ଦୁଝର ଏହିଭଳି କେତେକ ଜିଲ୍ଲାରେ ଟିକାର ବ୍ୟବସ୍ଥା କରାଗଲା କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣର ଟିକା ବ୍ୟବସ୍ଥା କରାଗଲା ନାହିଁ ଆଜି ମଧ୍ୟ ସେହି ଜାଗାରେ ରେଜିଷ୍ଟ୍ରେସନର ଅସୁବିଧା ରହୁଛି ଏହାପରେ ପରେ ଗତ 5 ତାରିଖ ଦିନ ବାକି 22 ଜିଲ୍ଲାରେ ହେଡ଼କ୍ୱାର୍ଟରରେ ମ୍ୟୁନିସିପାଲିଟିରେ ଟିକାକରଣ ପାଇଁ ଚିଠି ଲେଖା ସରିଛି ଆମର ପ୍ରଶ୍ନ ହେଉଛି ଯେ ନବୀନ ବାବୁ ତାଙ୍କ ରୋଡ଼ମ୍ୟାପ୍ କ୍ଲିୟର କରନ୍ତୁ କିଭଳି ଭାବରେ ସବୁ ବର୍ଗର ଯୁବକମାନଙ୍କୁ ଯେଉଁ 18 ରୁ 44 ବର୍ଷ କଥା କହିଛନ୍ତି କିଭଳି ଟିକା ନେଇପାରିବେ ଟିକା ପାଇଁ ଆବେଦନ କରିପାରିବେ କେବଳ ମିଡ଼ିଆରେ 1 ନମ୍ବର ମୁଖ୍ୟମନ୍ତ୍ରୀ କହି ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ କହି
ମିଥ୍ୟା କଥା କହି କେବଳ ଭାସ୍ପୋର୍ଟ ମାରିଲେ ହେବ ନାହିଁ, କିଭଳି ଭାବରେ ଯୁବବର୍ଗଙ୍କ ପାଇଁ ଟିକା ଉପଲବ୍ଧ ହେବ ତାର ସ୍ପଷ୍ଟ ଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା, ଏଇ ଯେଉଁ ଗ୍ଲୋବାଲ୍ ଟେଣ୍ଡର କଲେ ସେଥିରେ ମଧ୍ୟ କୌଣସି ପକ୍ଷ ଯେତେବେଳେ ପାର୍ଟିସିପେସନ୍ କଲେ ନାହିଁ ତାକୁ ମଧ୍ୟ ଡେଣ୍ ଘୁଞ୍ଚା ଗଲା, ପୁଣି କେନ୍ଦ୍ର ସରକାର ଗ୍ୟାରେଣ୍ଟର ରହିବା ପାଇଁ କୁହାଗଲା। ତ ଏ ପ୍ରହସନ କାହିଁକି ଯେଉଁ ଗ୍ଲୋବାଲ୍ ଟେଣ୍ଡରରେ ଭାଗ ନେବା ପାଇଁ କୁହାଗଲା ଯେ କେବଳ ଅନ୍ୟ ରାଜ୍ୟମାନଙ୍କ ସହିତ କମ୍ପିଟିସନ୍ ପାଇଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବାର ଯେଉଁ ମିଥ୍ୟା କଥା ଭାସ୍ପୋର୍ଟ ମାରିବା ପାଇଁ, ନା ସତରେ ନବୀନ ବାବୁ ଯୁବବର୍ଗଙ୍କ ପାଇଁ ଚାହୁଁଥିଲେ ଟିକାକରଣ ପାଇଁ? କେନ୍ଦ୍ର ସରକାର ଓଡ଼ିଶାର ପପୁଲେସନ୍ ଅନୁସାରେ ଯେଉଁ ପରସେଣ୍ଟେଜ୍ର ଟିକା ପଠାଇବା କଥା ଆପଣମାନେ ନିଜେ ସମସ୍ତ ମିଡ଼ିଆ ବନ୍ଧୁ ଅଛନ୍ତି ଲେଖୁଛନ୍ତି ଦେଖାଉଛନ୍ତି, ଏବଂ ନ୍ୟୁଜ୍ ବି ବାହାରିଛି ଯେ ତାଠାରୁ ଅଧିକ ଟିକା କେନ୍ଦ୍ର ସରକାର ପଠାଉଛନ୍ତି। ଏବେ ଯେଉଁ ଟିକାକରଣ ଚାଲିଛି ଏବଂ ନବୀନ ବାବୁ ଯେଉଁ ପୁଣି କେନ୍ଦ୍ର ଚିଠି ଲେଖିଛନ୍ତି ଏବଂ ଟିକା ମାଗିଛନ୍ତି ଏବଂ ନିଜେ କହୁଛନ୍ତି ଯେ ମୋ ନିଜସ୍ୱ ଟିକା, ସ୍ପଷ୍ଟ କରନ୍ତୁ ଏ ଟିକା କେଉଁଠି ଆସୁଛି, କେଉଁଟା ତାଙ୍କ ନିଜସ୍ୱ ଟିକା, ଏବଂ କେବେ ଏଇ ଯୁବବର୍ଗ କେବେ ତାଙ୍କର ଟିକା ପାଇପାରିବେ, କେତେ ଟଙ୍କା ଅଗ୍ରିମ ଦିଆ ସରିଛି, ଯେଉଁ କଥା ସେ ଟ୍ୱିଟ୍ରେ 2,000 କୋଟି ଟଙ୍କା ଯେଉଁ କଥା କହିଥିଲେ, କେତେ ଟଙ୍କା ଅଗ୍ରିମ ଦିଆ ସରିଛି, ଏବଂ କେବେ ଓଡ଼ିଶାର ଯୁବକମାନେ ସମସ୍ତ ଯୁବକମାନଙ୍କୁ ଟିକାକରଣ କରାଯିବ, ଏକଥା ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଦାବି କରୁଛୁ ଯେ ଏକଥା ସ୍ପଷ୍ଟ ଭାବରେ ନବୀନ ବାବୁ ଚିତ୍ରଣ କରନ୍ତୁ। ମିଥ୍ୟା ଭାସ୍ପୋର୍ଟ ମାରି, ମିଥ୍ୟା କଥା କହି, ମିଥ୍ୟା ତଥ୍ୟ ସୌଦାଗର ହୋଇ କେବଳ ଲୋକଙ୍କୁ ଭ୍ରାନ୍ତ କରାଇବା, ଏକ ନମ୍ବର ମୁଖ୍ୟମନ୍ତ୍ରୀରେ ଭାସ୍ପୋର୍ଟ ମାରିଲେ ହେବ ନାହିଁ। ଓଡ଼ିଶା ଯୁବକ ଚାହୁଁଛି ଯେ ତା ଟିକାକରଣ ହେଉ, ସମସ୍ତେ ସୁସ୍ଥ ରହନ୍ତୁ। ନମସ୍କାର। ନା, ଯେତେବେଳେ ସେମାନେ ପ୍ରଥମ ଥର ପାଇଁ କହିଲେ ଯେ ଆମେ ପଇସା ଦିଆ ସରିଛି, ଆଡ଼ଭାନ୍ସ ଦିଆ ସରିଛି, ତାହେଲେ ସେ କଥା କୁଆଡ଼େ ଗଲା? ଚିଠି ଲେଖିଛନ୍ତି ଯେ କଥା ମୁଁ ବି ଜାଣିଛି ଯେ ସ୍ପଷ୍ଟ ପାଇଁ ଚିଠି ଲେଖିଛନ୍ତି ଏବଂ ସେମାନେ ଗ୍ୟାରେଣ୍ଟର ରହିବା ପାଇଁ କହିଛନ୍ତି, ଯେତେବେଳେ ପାର୍ଟିସିପେଟ୍ କରିଲେ ନାହିଁ, ଏ ପ୍ରହସନ କାହିଁକି? ଆମର ପ୍ରଶ୍ନ ହେଉଛି ସିଧାସଳଖ ଭାବରେ ଯେ ନବୀନ ବାବୁଙ୍କୁ ସେ ରୋଡ଼ମ୍ୟାପ୍ କ୍ଲିୟର କରନ୍ତୁ ଯେ କେବେ ନିଜସ୍ୱ ଟିକା କଥା ଯେଉଁ କହୁଛନ୍ତି କେବେ ଆସିବ ଏବଂ କେବେ ଯୁବବର୍ଗମାନେ ତାଙ୍କର ଟିକା ପାଇପାରିବେ। ଅଗ୍ରିମ ପଇସା ଦେଇଛନ୍ତି, କାହାକୁ ଦେଇଛନ୍ତି ସେ କହୁଛନ୍ତି? ତା ସ୍ପଷ୍ଟ ଭାବରେ ଉଲ୍ଲେଖ କରନ୍ତୁ ଯେ ଆମେ ଯେଉଁ ଟିକା ପାଇଁ ପଇସା ଦେଇଥିଲୁ ଏତିକି କୋଭିସିଲ୍ଡ ଆସିଛି। ଆମର ପ୍ରଶ୍ନ ହେଉଛି ଯେଉଁ ଟିକା ଆସିଛି ଏବେ ଏବଂ ଯେଉଁ ଲେଖିଛନ୍ତି ଚିଠିରେ ଉଲ୍ଲେଖ କରିଛନ୍ତି ଯେ 3 ପେଜ୍ରେ ମୁଁ ପଢ଼ୁଥିଲି ଚିଠି, 5 ତାରିଖ ଚିଠି, ଯେ 6,45,790 ଡୋଜ୍ ଯେଉଁ ଟିକା ଆସିବ 3 ପେଜ୍ରେ ଆସିବ, ସେଇ ଟିକା କିଏ ଦେବ ଏବଂ କିଭଳି ଭାବରେ ଦେବ, କେଉଁ ମାଧ୍ୟମରେ ଦେବ? ଯୁବବର୍ଗଙ୍କ ଟିକାକରଣକୁ ନେଇକି ଏବଂ ସାମ୍ନାକୁ ଆସିଥିବା ଅଭିଯୋଗ ଅବ୍ୟବସ୍ଥାକୁ ନେଇକି ପ୍ରେସମିଟ୍ କରାଯାଇଛି ଏବଂ ଯୁବ ବିଜେପି ସଭାପତି ରାଶିଷଙ୍କର ପ୍ରେସମିଟ୍ ଆପଣ ସିଧାସଳଖ ଦେଖୁଥିଲେ। ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ହେଉଛି ବୁଲେଟିନ୍ରେ ଆଉ ଏକ ବ୍ରେକ୍ର। ଫେରିବା ଖବରକୁ। ପ୍ରାୟ 1.5 ମାସ ପରେ ଆଜିଠୁ ଦିଲ୍ଲୀରେ ଆରମ୍ଭ ହୋଇଛି ଅନଲକ ପ୍ରକ୍ରିୟା। କିଛି ନୂଆ ଗାଇଡ୍ଲାଇନ୍ ସହିତ ଦିଲ୍ଲୀ ପୁଣି ଥରେ ସ୍ୱାଭାବିକ ହୋଇଛି। COVID-19 ମହାମାରୀ ସ୍ଥିତିର ସୁଧାର ହେବାର ପ୍ରାୟ 3 ସପ୍ତାହ ପରେ ଦିଲ୍ଲୀ ମେଟ୍ରୋ ସେବା ମଧ୍ୟ ପୁଣି ଆରମ୍ଭ ହୋଇଛି। କେବଳ 50% ଯାତ୍ରୀ ମେଟ୍ରୋରେ ବସିପାରିବେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ଯାତ୍ରୀ ଠିଆ ହେବାକୁ ଅନୁମତି ଦିଆଯିବ। ଯାତ୍ରୀମାନେ ପ୍ରତି 5-15 ମିନିଟ୍ରେ ମେଟ୍ରୋ ପାଇପାରିବେ। ଆଗରୁ ପ୍ରତି 2 ମିନିଟ୍ରେ ମେଟ୍ରୋ ଯାତ୍ରା ସୁବିଧା ମିଳୁଥିଲା, ତେବେ ଦିଲ୍ଲୀରେ ଏବେ ବି ଅନେକ ସେବା ଆରମ୍ଭ ହୋଇନାହିଁ। ମଲ୍, ଜିମ୍, ସୁଇମିଂ ପୁଲ୍, ସିନେମା ହଲ୍, ମନୋରଞ୍ଜନ ପାର୍କ ଆଦି ବନ୍ଦ ରହିଛି। ସେଭଳି ରେଷ୍ଟୁରାଣ୍ଟରେ ମଧ୍ୟ ବସି ଖାଇବା ଉପରେ ପ୍ରତିବନ୍ଧକ ଲାଗିଛି। ସାପ୍ତାହିକ ବଜାର ମଧ୍ୟ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହିସାବରେ କେବଳ ଅଡ୍ ଇଭିନ୍ ଫର୍ମୁଲା ଆଧାରରେ ହିଁ ଦୋକାନଗୁଡ଼ିକ ଖୋଲୁଛି। ସେଭଳି ଉତ୍ତରପ୍ରଦେଶରେ ମଧ୍ୟ କେବଳ 4 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଠି ଅନଲକର ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ତଳମୁହାଁ କରୋନା ଗ୍ରାଫ ଗତ 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 640, ଯାଜପୁରରୁ 563, ଖୋର୍ଦ୍ଧା 495, ଅନୁଗୁଳରୁ 416, ମୟୂରଭଞ୍ଜରୁ 384 ଜଣ ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,19,214 ପହଞ୍ଚିଯାଇଛି। ଏହା ଭିତରୁ 7,39,376 ଜଣ ସୁସ୍ଥ ହୋଇଛନ୍ତି। 76,750 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି ବା ଆକ୍ଟିଭ୍ କେସ୍ ରହିଛି। ସେଭଳି ଭାବରେ 24 ଘଣ୍ଟାରେ 41 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 3,035 ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମଣ କମୁଛି। ଟ୍ରେଣ୍ଡ ଦର୍ଶାଉଛି ଆଗାମୀ ସପ୍ତାହେ କିମ୍ବା 10 ଦିନ ଭିତରେ ଆହୁରି ଅଧିକ କମିଯିବ ସଂକ୍ରମଣ। ଯେହେତୁ 60% ଲୋକ ଏବେ ମଧ୍ୟ ଗୁରୁତର ହୋଇ ଆଇସିୟୁରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ବର୍ତ୍ତମାନ ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଉଛି। 18-44 ବର୍ଷର ଯେଉଁମାନେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। 22 ଜିଲ୍ଲା ମୁଖ୍ୟାଳୟରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯିବ। ତେବେ ଟିକା ରାଜ୍ୟକୁ ମିଳିବ ସେ ହିସାବରେ ପ୍ଲାନ୍ କରାଯାଉଛି। କୋଭିଡ୍ ମେଡିସିନ୍ ପାଇଁ ଜାତୀୟ ଟାସ୍କଫୋର୍ସ ଯାହା ଅନୁମୋଦନ କରୁଛନ୍ତି ଆମେ ମଧ୍ୟ ତାହା ବ୍ୟବହାର କରୁଛୁ। ତେଣୁ ଯଦି ଅକ୍ସିଜେନ୍, ପାରାସିଟାମଲ୍, ଷ୍ଟେରଏଡ୍ ଉପରେ ଗୁରୁତ୍ୱ ଦିଆଯାଉଛି ଆମେ ମଧ୍ୟ ତର୍ଜମା କରି ସେ ଔଷଧ ବ୍ୟବହାର କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମୁଁ କାଲି କହିଥିଲି ଆପଣଙ୍କର ପଜିଟିଭ ରେଟ୍ଟା ଆମର 0.5-1 ଭିତରେ ଭେରି କରିକି କମୁଛି, ତେଣୁ ଆମେ ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଅଛୁ। ଆମ ଦିନକୁ ଦିନ ପଜିଟିଭ୍ ହାରଟା କମ୍ ହେଉଛି, ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍ରେ ପହଞ୍ଚିବା। ମୁଁ ସଦାବେଳେ କହି ଆସୁଛି, ଶୁଣନ୍ତୁ, ଆପଣଙ୍କର ଆଜିକା ଦିନରେ ଆପଣଙ୍କର 62-60% ଉପରେ ଲୋକ ଆଇସିୟୁରେ ଅଛନ୍ତି, ଆଉ ଆପଣଙ୍କର ଭେଣ୍ଟିଲେଟର୍ରେ ବି ଅଛନ୍ତି। ଏଇ ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କର ସିରିୟସ୍ନେସ୍ ହେଇକରି ସେମାନଙ୍କ ପିରିୟଡ଼ ଅଫ୍ ଷ୍ଟେ 10 ଦିନ, 15 ଦିନ, କାହାର 20 ଦିନ, କାହାର ମାସେ, ଏଇ ଟାଇପ୍ର ପେସେଣ୍ଟମାନେ ଅଛନ୍ତି। ତେଣୁ ଆଇସିୟୁର ପେସେଣ୍ଟମାନେ ଆମେ ଜାଣିବା ଦରକାର ସେମାନେ ସିରିୟସ୍, ତାକୁ ଷ୍ଟେବିଲାଇଜ୍ ହେବାକୁ ମୁଁ ସଦାବେଳେ କହି ଆସିଛି ଟିକିଏ ଟାଇମ୍ ଲାଗିବ। କିନ୍ତୁ ଆଉ ଥରେ କହିବି, ଆମେ ଯଦି ପ୍ରୋଗ୍ରେସିଭ୍ କେସ୍ ଫାଟାଲିଟି ରେଟ୍ ଦେଖିବା, ଆକ୍ଚୁଆଲି ଆମେ ଜାଣିବା ବି ଆଉ କିଛି ଦିନ ପରେ ଯେ ଆମର ଫାଟାଲିଟି ରେଟ୍ ଟୋଟାଲ୍ ଆଡମିସନରୁ କେତେ ରହିଲା। ସମୟ ଛୁ ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।